जय जगन्नाथ सांग मैंने आपण मो यूट्यूब चैनल को स्वागत जनावि केमती अच्छा आपण मैंने भल तो कड़े जाऊ कड़ जाऊ तारिणी पाखु जाऊ लघु तुम कड़ जाऊ बुली आम भी चलते बुली मानू भैया मानू को आम चलू पिकनिक माँ तारिणी पाखक माँ तारिणी डोरी लगी कौन कौन देख कह कौन हाथी देख पाल ना लांज देख पाल हाथी देख पाल ना लांज देख पाल लांजटा से देखा आम आसिक कौन पहुँचले चलो ये चलो मानू पहुँचीगले पहुँची गलु तारिणी रे गाड़ी गाड़ी बंधा ना कम खोला दुकान गले ये आसला मंदिर देखो भिड़ो एबे कौन करिए हेलो भाई पकड़ी जड़ाई तोर झीर उठन मुँह देखा चलू घर ना गुंडीचा खाई जाऊँ घर को ना मंदिर बुलाबुली सरीगला घर को ना सरी गुंडीचा खाई जाऊ डिसेम्बर माने हाय अभी आम आसिक कौट पहुँचलु गुंडीचा खाई नई देखू एबे आम गुंडीचा खाई से जो जल झरणा पाखे पहुँचू देखिए झील
अच्छा ଏଠି ଆମର ସାନ ଭାଣିଜୀ ଦୋଳି ଖେଳୁଛି ହେଲେ ଗୋଟେ ଭୁଲ ହେଇଯାଇଥିଲା ଦୋଳିରେ ବସି ଆମେ ସବୁ ତାକୁ ଛାଡ଼ିକି ପଳଉଥିଲୁ ମନେ ନଥିଲା ତା କଥା ତାପରେ ମନେ ପଡ଼ିଲା ତାକୁ ଆଣିକି ଆସିଲୁ। ଏବେ ଆମେ ଗୁଣ୍ଡିଚା ଘାଇରୁ ଆସିଗଲୁ। ଆମେ ଏବେ ଗୁଣ୍ଡିଚା ଘାଇ ରିଟର୍ନ କରୁଛୁ ବୁଲାବୁଲି ତ ସବୁ ସରିଗଲା ଏବେ ପୁରା ପ୍ରବଳ ଭୋକ ଲାଗିଲାଣି ଏବେ ଆମେ ଯିବୁ ଗୋଟେ ହୋଟେଲ ଦେଖିକି ସେଠି ଖାଇବୁ। ଏବେ ଆସିକି ଆମେ ହୋଟେଲରେ ପହଞ୍ଚି ଯାଇଛୁ ଖାଲି ଖାଇବାର ଅପେକ୍ଷାରେ ଅଛୁ। କେତେ ଭୋକ ଲୋ ମା ଖାଇ ଦେଉଛନ୍ତି ଡାକୁନାହାନ୍ତି। ମିନୁ କ'ଣ ଖାଉଛ? ଆଉ କ'ଣ ଡାଲି ଭଜା ସାଲାଡ଼ ଭୋକ ଲାଗିଲାଣି ଇଏ ଲୋକଟା ତ ଅନଉନାହାନ୍ତି ସେ ଚିକେନ ଖାଉଛି ମିନୁ ଆମର ସାର୍ ଖାଉଛନ୍ତି ମାଛ। ଖାଇବା ଆଉ କେହି କାହା ହୁଅ କହୁନାହାନ୍ତି ଖାଇବା ଉପରେ ବ୍ୟସ୍ତ। ଏବେ ଖିଆପିଆ ସରିଗଲା ବିଲ୍ ପେ କରାହେଉଛି ଏବେ ତାପରେ ବାହାରିବୁ ଆଉ ଏବେ ଖିଆପିଆ ତ ସରିଯାଇଛି ଏବେ ଆମେ ଘରକୁ ରିଟର୍ନ କରିବୁ। ଛୁଆ ଆଣିକି ଦୁଇ ଜଣ ତ ପୁରା ଟାୟାର୍ଡ଼ ହେଇଯାଇଛନ୍ତି ଆମେ ବି ସବୁ ଟାୟାର୍ଡ଼ ହେଇଯାଇଛୁ ଘରକୁ ରିଟର୍ନ କରିଛୁ ଆଉ। ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ ତ କାର୍ରୁ ଯାହା ଜିନିଷ ସବୁ ଅଛି ସେ ଖୋଲୁଛନ୍ତି ଖୋଲିକି ଆଣିବୁ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି ବାଏ ଜୟ ଜଗନ୍ନାଥ ବାଏ ଗୁଡ୍ ନାଇଟ୍।